କେମିତି ଧାନ ରୁଆ ଚାଲିଛି, ବିଲରେ ନୁହେଁ ରାସ୍ତା ଉପରେ। ଆଜ୍ଞା ହଁ, ଦେଖନ୍ତୁ ଏ ରାସ୍ତାକୁ, କେଉଁଠି ଖାଲ ତ ଆଉ କେଉଁଠି କାଦୁଅ ପଚପଚ, ଏବଂ ଆଉ କେଉଁଠି କୃତ୍ରିମ ପୋଖରୀ ସୃଷ୍ଟି ହେଲାଣି। ଲୋକେ ରାସ୍ତା ଖଣ୍ଡିଏ ପାଇଁ କାକୁତି ମିନତି ହେଉଛନ୍ତି। କେତେବେଳେ ରାସ୍ତାରେ ପଡ଼ି ଡ୍ରେସ୍ କାଦୁଅ ହେଉଥିଲା ବେଳେ ବହି ଖାତା ନଷ୍ଟ ହେଉଛି ଏବଂ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏ ହେଉଛି ଭୋଗରାଇ ବ୍ଲକ କସବା କର୍ମଦା ପଞ୍ଚାୟତର ଶଗଡ଼ା ସାହି 9 ନମ୍ବର ୱାର୍ଡର ଆଦିବାସୀ ସମ୍ପ୍ରଦାୟର ଗ୍ରାମବାସୀମାନଙ୍କ ରାସ୍ତା। ଆମ ରାସ୍ତା ଗୋଟେ ହେଇପାରୁନି, ପିଲାମାନେ ଏ 30 ବର୍ଷ କାନ୍ତର ଆମର ହେଲେନି, ଏଠି ଆସେ ରହିଛେ। ପିଲାମାନେ ଗୋଟେ ସ୍କୁଲକୁ ଯାଇପାରୁଛନି, ଛୁଟା ମୁଟା ହେଇକି ଆମେ ବୁଢ଼ା ବୁଢ଼ୀ ବି କେହି ଗୋଟେ ଯାଇପାରୁଛନି। ରୋଗୀ ଗୋଟେ ଆମର ହସ୍ପିଟାଲକୁ ନେବାର ଇଏ ନାହିଁ, ଆମର ଖଟିଆ ଦଳିଆ ଖଟର ବହିକି ନେଇଥାଏ। ଏଇ ରାସ୍ତାର ପାଇଁକି ଆମର ଦେଖୁଛନ୍ତି, ଏଇ ରାସ୍ତା ପୁରା ମାନେ ପୋଖରୀ ହେଲାଣି, ଗଡ଼ିଆ ଗଡ଼ିଆ ହେଲାଣି। ମୁଁ ସରପଞ୍ଚକୁ ବାରମ୍ବାର କହିଛି, ସରପଞ୍ଚ କହିଲେ ଆମର ହଁ ଇଲେକ୍ସନ୍ ମାସେ ପରେ କରିଦେବେ, ସଦସ୍ୟଙ୍କୁ ଜଣେଇନି, ଗାଁ MLA MP ସମସ୍ତଙ୍କୁ ଜଣାଇଛି। ଜଣାଇଲା ପରେ ସେମାନେ କହିଛନ୍ତି ହଁ କରିଦେବା କରିଦେବା, ଆମର ମାନେ ଏଇ ପ୍ରତିଶ୍ରୁତି ଦେଉଛନ୍ତି। ଏହି ରାସ୍ତାର ମରାମତି କାର୍ଯ୍ୟ ହେଉଛି ନା ନୂତନ କାର୍ଯ୍ୟ କରାଯାଉଛି, ଏ ବାବଦରେ ବାରମ୍ବାର ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଏହି 9 ନମ୍ବର ୱାର୍ଡର ରାସ୍ତା କୁଆଡ଼େ ପଞ୍ଚାୟତର ମାନଚିତ୍ରରେ ନାହିଁ ବୋଲି ସରପଞ୍ଚ କହିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାସ୍ତା କ'ଣ ହେଇଛି ଆପଣ ଦେଖୁନ, ଏଇରକମ ତ ଯିବା ଆସିବା କଷ୍ଟ ହେଉଛି ଆମର। ଆଉ କ'ଣ ହେଉଛି, ଆଉ କ'ଣ ଅଛି, ରାସ୍ତା କରିଦିଅ ଆଉ। ଆପଣ ଯେ ସନ୍ଧ୍ୟାବେଳେ ଗୋଟେ ଡାକ୍ତରଖାନା ଯିବି କି ହାଟକୁ ଯାଉଛନ୍ତି ଯାଉଛନ୍ତି ଠକି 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 ଯାଉଛି, ଆଉ ଡାକ୍ତରଖାନାକୁ ଗନେ ଖଟ ଦୋଳିରେ ନେଇତେ ହେଉଛି ଆମକୁ। ଭୋଟ ଦେଇସାରିନେ କିସ କହିବେ, ରାସ୍ତା ହଁ କରିଦେବା କରିଦେବା, ଏତେ ଦିନ ବି କରିପାରିଲନି, ମରିବା ଅବସ୍ଥା ହେଇଗଲାନି, ତେବେ ବି ତ ହେଇପାରୁନି ରାସ୍ତା। ତାହେଲେ ଆମର ଛୁଆ ପିଲା କେମିତିକି ପଢ଼େଇବା? ତୁମର କହିବ ଆଦିବାସୀମାନେ ଶୀଘ୍ର ଇଏ ପାଇବେ, ଚାକିରି ପାଇବେ, କେମିତିକି ଚାକିରି ପାଇବେ, ଏଇଟାରେ ଚାକିରି କେମିତିକି ହେବ? ଭୋଟ ଦେଇତେ କେମିତିକି ଯିବା, ରାସ୍ତା ନହେଲେ ଭୋଟ ଦେଇତେ ଯିବାର ନାହିଁ। ଆଉ ଇଚଳକା ତେବେ ତୁରନ୍ତ ରାସ୍ତା କାମ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ସହିତ କୌଣସି ନେତାଙ୍କୁ ଗ୍ରାମକୁ ପଶାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚ କିମ୍ବା ସ୍ଥାନୀୟ ପ୍ରଶାସନ ଅଧିକାରୀ ତାଙ୍କର ନଜର ପଡ଼ୁନଥିବା ଅଭିଯୋଗ ହେଇଛି, ତେବେ ଏହି ରାସ୍ତାଟା କେବେ ଭଲ ଭାବରେ ଚାଲିପାରୁଛନ୍ତି ଏହି ଅଞ୍ଚଳର ଲୋକେ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ଅର୍ଗସ୍ ନ୍ୟୁଜ୍।